ସମସ୍ତଙ୍କୁ ନମସ୍କାର କରୁଛି। ଓଡ଼ିଶାରେ ବିଜେଡ଼ି ହାରିଯିବା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କନଫେସନ୍ କରିବାକୁ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବର୍ତ୍ତମାନ ଶୁଣୁଛନ୍ତି। ଦୀପଦ କୁହନ୍ତୁ। ସମସ୍ତଙ୍କୁ ନମସ୍କାର କରୁଛି। ମୋ ଶାସନ କାଳରେ ଶହ ଶହ ଦୁର୍ନୀତି ଭ୍ରଷ୍ଟାଚାର ଘୋଟାଲା ହୋଇଥିଲେ ମଧ୍ୟ ମୋ ଉପରେ ଅଧିକ ବିଶ୍ୱାସ କରିବା ଏଇଟା ହେଉଛି ରାଜ୍ୟବାସୀଙ୍କର ସରଳ ବିଶ୍ୱାସ। ଲକ୍ଷ ଲକ୍ଷ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ପାଠାଉଥିଲେ ମଧ୍ୟ ମୋତେ ବାରମ୍ବାର ନିର୍ବାଚନ ଜିତିବା କୌଶଳ ଜଣାଥିଲା। ବିଭିନ୍ନ ଜାଗାରୁ ଆୱାର୍ଡ ଗୁଡ଼ାକ କିଣି ମୁଁ ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଥିଲି। ମୋ କାର୍ଯ୍ୟକାଳରେ ମୁଁ ବନ୍ଦ କରିବାର ସୁଯୋଗ ପାଇଛି ଓଟିଏମ୍ ଲୁଗାକଳ, କେନ୍ଦ୍ରାପଡ଼ା ଗାମୁଛା, ଖୋର୍ଦ୍ଧା ଗାମୁଛା, ବାରିପଦା ଗାମୁଛା, କଟକ ଚିନିକଳା ବନ୍ଦ କଲି, କେନ୍ଦ୍ରାପଡ଼ା ଚିନିକଳା ବନ୍ଦ କଲି, ବାଡ଼ଚଣା ଚିନିକଳା ବନ୍ଦ କଲି, ଢେଙ୍କାନାଳ ଚିନିକଳା ବନ୍ଦ କଲି, ଆନ୍ଦପୁର ଚିନିକଳା ବନ୍ଦ କଲି, ମାଲକାନଗିରି ଚିନିକଳା ବନ୍ଦ କଲି, କୋରାପୁଟ ଚିନିକଳା ବନ୍ଦ କଲି, ନବରଙ୍ଗପୁର ଚିନିକଳା ବନ୍ଦ କଲି, ବାଲାଙ୍ଗୀର ଚିନିକଳା ବନ୍ଦ କଲି, पोडबाल चिनिकाला बंद कली, बौद्ध चिनिकाला बंद कली, भंजनगर चिनिकाला बंद कली, गंजाम चिनिकाला बंद कली, पूरी चिनिकाल बंद कली, भद्रक चिनिकाल बंद कली, जाजपुर चिनिकाल बंद कली, बस्तर चिनिकाल, बारीपेदा चिनिकाला बंद कली, दानमंडल झोटकाला बंद कली, कोणार्क टीवी बंद कली, इडिकल सीमेंट बंद कली, इत्यादि इत्यादि। ସାର୍, ଏସବୁ କ'ଣ କହୁଛନ୍ତି? ଏଇଟା ତ ଆମ ପାର୍ଟି ବିପକ୍ଷରେ ଯିବ। ତୁ ରହଶାଳା, ତମ କଥାରେ ପାଟି ବହୁତ ଚୁତିଆ ବନେଇଛି ମୁଁ ରାଜ୍ୟବାସୀଙ୍କୁ। ଏବେ ସାତ କଥା କହିବାକୁ ଦେ, ଚୁପ୍ କର ଶାଳା।